ନମସ୍କାର ସାଙ୍ଗମାନେ, ଆଜି ଆସନ୍ତୁ ବନେଇବା ମିଠା ଦହି, ଯୋଉଟା ଦେଖିବାକୁ ବହୁତ ସୁନ୍ଦର ଆଉ ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ତ ଚାଲନ୍ତୁ ଆରମ୍ଭ ପ୍ରଥମେ କରିବା। ମୁଁ ଏଠି ଗୋଟେ କପ୍ ଚିନି ନେଇଛି। ଆପଣ ଆପଣଙ୍କ ହିସାବରେ ଚିନି ନେବେ ଆଉ ସବୁ ଜିନିଷ କ୍ୱାଣ୍ଟିଟି ମାପିକି ହିଁ ନେବେ। ତ ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ତ ଚିନି ହିଁ ଏବେ ଆମେ ନେଇଛି। ଚିନିକୁ କାରାମେଲାଇଜ୍ କରିବା, ଯେମିତିକି ଚିନିଟା ବହୁତ ଶୀଘ୍ର ନାଲି ପଡ଼ିଯିବ। ଆଉ ଏଠି ମୁଁ ସେଇ କପ୍ରେ ମାପିକି ଆଉ ଗୋଟେ କପ୍ ଦହି ଆଉ ହିଁ ସେଇ ନେଇଛି। କପ୍ରେ ମାପିକି ଆଉ ଗୋଟେ କପ୍ ଅମୁଲ ଏଠି ମୁଁ ଗୋଳିକି ନେଇଛି। ସେମ୍ କପ୍ରେ ମାପିକି ହିଁ ସବୁ ଜିନିଷ ନେଇଛି। ଆପଣ ବି ଗୋଟେ କପ୍ ହଉ କିମ୍ବା ଗିନାରେ ମାପିକି ହିଁ ନେବେ। ତ ମନେ ରଖନ୍ତୁ, ଚିନିକି ଯେତେବେଳେ ଆମେ ବସେଇବା, ସେତେବେଳେ ଆପଣମାନେ ବାର ବାର ଆକୁ ଘାଣ୍ଟିବେ, ନହେଲେ ଇଏ ଶୀଘ୍ର ପୋଡ଼ିଯିବ। ଚକି ଲାଗିଗଲେ ଆଉ ପୋଡ଼ା ବାସ୍ନା ହେବ, ଜମା ବି ଟେଷ୍ଟ ଲାଗିବନି। ତ ମୋ ଚିନି ଏଠି ଦେଖୁଥିବ, କେତେ ଏଠି କଲର୍ ଦେଖାଗଲାଣି ଆଗ ଅପେକ୍ଷା। ଆସ୍ତେ ଆସ୍ତେ ମୁଁ ଆକୁ ଘାଣ୍ଟୁଛି ଆଉ ଇଏ ବହୁତ ସୁନ୍ଦର କଲର୍ ଯେତେବେଳେ ପୁରା ରେଡ଼୍ ବ୍ରାଉନ୍ ହେଇଯିବ, ସେତେବେଳେ ଆମେ କାଢ଼ିଦେବା। ଆଉ ହଁ, ଆପଣମାନେ ତ ମିଠା ଦହି ଗୋଟେ ଛୋଟ କପ୍ରେ ଆପଣମାନେ ଯେତେବେଳେ ମାର୍କେଟରୁ କିଣୁଥିବେ, 40ରୁ 50 ଟଙ୍କା ଦେଇକି କିଣୁଛନ୍ତି। ବଟ୍ ଏଇଟା ଆମେ 40ରୁ 50 ଟଙ୍କାରେ ଆମେ ଯେତିକି ମିଠା ଦହି ବନେଇବା, ସେଇଟା ଟୋଟାଲ୍ ଆମ ଫ୍ୟାମିଲି ବି ଖାଇପାରିବେ। ତ ଏବେ ଦେଖନ୍ତୁ, ଆମ ଚିନି ଏଠି ପୁରାପୁରି ନାଲି ପଡ଼ିଗଲାଣି। ତ ବାସ୍, ଏତିକି ହେଲେ ହିଁ ଆମେ କାଢ଼ିଦେବା, କାହିଁକିନା ଅଧିକ ଆମେ ପୋଡ଼ିବାନି, ନହେଲେ ପୋଡ଼ା ସ୍ମେଲ୍ ହେଲେ ଜମା ବି ଟେଷ୍ଟ ଲାଗିବନି। ତ ଚାଲନ୍ତୁ, ଏବେ କାଢ଼ିଦେବା। ତ ଦେଖନ୍ତୁ, ଏବେ ମୁଁ ଚିନିକୁ କାଢ଼ି ଆଣିଲି। ଆଉ ମନେ ରଖିଥିବେ, ଚିନିକି ସାତି ସାତି ଆପଣ କାଢ଼ିକି ଆଣିଲା ମାତ୍ରେ ବି ଘାଣ୍ଟୁଥିବେ, ନହେଲେ ସେ ବସିଯିବ ଯେଉଁ ପାତ୍ରରେ ଆପଣ କରିଥିବେ। ତ ସେଥିପାଇଁ ଲଗାତାର ଟିକେ ଘାଣ୍ଟିବେ। ଏବେ ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଠି ଦେଖନ୍ତୁ, ଏଇ ଚିନି ସିରାରେ ମୁଁ ରଖିଥିବା ଅମୁଲ ପାଣିକୁ, ମାନେ ପୁରା ହାଲକା ଉଷୁମ ଟିକେ ଥିବ, ରୁମ୍ ଟେମ୍ପରେଚରରେ, ତ ଏବେ ଆସ୍ତେ ଆସ୍ତେ ପକାଇକି ଆକୁ ବଢ଼ିଆ ସେ ଗୋଳି ଦେବେ। ଧ୍ୟାନ ରଖିବେ, ବେଶୀ ଗରମ ନେବେନି, କାହିଁକିନା ଅଧିକ ଗରମ ନେଲେ ସେଇଟା ଶୀଘ୍ର ଛିଡ଼ିଯିବ। ତ ସେଥିପାଇଁ ଟିକେ ରୁମ୍ ଟେମ୍ପରେଚରରେ ଥିବ ଆମର ଅମୁଲ ପାଣି ହେଉ କିମ୍ବା କ୍ଷୀର, ଆପଣ ଯାହା ବି ନେଇପାରିବେ। ଏବେ ଏଇ ସବୁକୁ ମୁଁ ବଢ଼ିଆ ସେ ଗୋଳି ଦେଲି, ଆଉ ଥରେ ବସେଇଦେଲି। ତ ଏବେ ଚାଲନ୍ତୁ, ମୁଁ ଯେଉଁ କପ୍ରେ ମାପିକି ରଖିଥିଲି ଗୋଟେ କପ୍ ଦହି, ତାକୁ ବି ବଢ଼ିଆ ସେ ଘାଣ୍ଟି ଦେବି, ଯାହାଦ୍ୱାରା ଆମ ଦହିଟା ଯେଉଁ ଗେଟା ହେଇକି ଥିବ, ସେଇଟା ଗେଟା ଭାଙ୍ଗିଯିବ ଆଉ ବହୁତ ସୁନ୍ଦର ବି ଭାବରେ ଆମର ଦହିଟା, ମିଠା ଦହିଟା ବସିପାରିବ। ତ ଦେଖିପାରୁଥିବ, ଏବେ ଆମର ଅମୁଲ ପାଣି ବଢ଼ିଆ ସେ ଫୁଟି ଯାଇଛି। ତାପରେ ଏବେ ଆମେ ଦହି ଯେଉଁ ଗୋଳିକି ରଖିଥିଲେ, ତାରି ଉପରେ ଦେବା। ଆସ୍ତେ ଆସ୍ତେ ଦେବେ ଆଉ ସବୁବେଳେ ରୁମ୍ ଟେମ୍ପରେଚରରେ ହିଁ ରଖିବେ, କାହିଁକିନା ଆକୁ ଯଦି ଅଧିକ ଗରମ ଦେଇଦେବେ, ଇଏ ବି ଶୀଘ୍ର ଶୀଘ୍ର ଛିଡ଼ିଯିବ। କାହିଁକିନା ଦହିରେ କ୍ଷୀର ପଡ଼ିଲେ ଶୀଘ୍ର ଛିଡ଼ିଯାଏ, ଆପଣମାନେ ଜାଣିଥିବେ। ତ ସେଥିପାଇଁ ଟିକେ ହାଲକା ଥଣ୍ଡା ହେଇଗଲା ପରେ ଦହି ଉପରେ ଦେଇକି ତାକୁ ବଢ଼ିଆ ସେ ଗୋଳି ଦେବେ। ଏପଟେ ମୁଁ ଆଉ ଗୋଟେ ପଟେ ସାଇଡ଼୍ରେ କରେଇରେ କିଛି ଅଳ୍ପ କିଛି ପାଣି ନେବେ। ଆଉ ଆପଣ ଯେଉଁଥିରେ କେକ୍ ବସାନ୍ତି, ନହେଲେ ଗୋଟେ ଛୋଟ ଷ୍ଟିଲ୍ ଥାଳିଆ ହେଉ ବା ଯାହା ବି ହେଉ, ସେ କରେଇ ପାଣିରେ ରଖିବେ। ତାପରେ ଆମେ ଏଠି ଗୋଳିକି ନେଇଥିବା ଆମ ଦହି ଆଉ ଅମୁଲ ପାଣିକୁ ବଢ଼ିଆ ସେ ଗୋଳିକି ତା ଭିତରେ ରଖିଦେଇକି, ତାକୁ ଘୋଡ଼ଣୀ ଦେଇକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଫ୍ରିଜ୍ରେ ଅଧଘଣ୍ଟା ପର୍ଯ୍ୟନ୍ତ, ମିଠା ଦହି ଆମର ସେଟ୍ ହେଲା ପର୍ଯ୍ୟନ୍ତ ତ ଏବେ ଛାଡ଼ିଦେବା। ଦେଖ, ମୁଁ ଫ୍ରିଜ୍ରୁ କାଢ଼ି ଆଣିଛି ଆଉ ଆମ ଦହିଟା କେତେ ସୁନ୍ଦର ଭାବରେ ଏଠି ବସିଯାଇଛି। ତ ମୁଁ ବେଲାକୁ ଏଠି ଓଲଟେଇକି ବି ଦେଖାଉଛି, ଜମା ବି ପଡ଼ୁନାହିଁ। ଏବେ ଚାଲନ୍ତୁ, ଏ ଦହିଟାକୁ ଆମେ କାଟିବା। ଆଉ ଆପଣମାନେ ଯଦି ବି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଏମିତି ସୁନ୍ଦର ସୁନ୍ଦର ରେସିପି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଏବେ ଦେଖନ୍ତୁ, ଦହିଟା କେତେ ନରମ ହେଇଛି, ଖାଇବାକୁ କେତେ ଟେଷ୍ଟ ହେଇଛି। ତ ନିହାତି ଟ୍ରାଏ କରନ୍ତୁ, ଭଲ ଲାଗିଲେ ସେୟାର ନିହାତି କରିବେ।